ସତରେ କ'ଣ ମା ସବୁ ମନସ୍କାମନା ପୂରଣ କରିଦେବେ? ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my mini vlog। ଆଜି ହେଲା ଦିଲ୍ଲୀର ଡେ 1। ତ ଆମେ ଆମ ବ୍ରେକଫାଷ୍ଟ କମ୍ପ୍ଲିଟ୍ କରିକି ଆମେ ବାହାରି ଯାଇଥିଲୁ ଲୋଟସ୍ ଟେମ୍ପଲ୍ ଅଭିମୁଖେ। ବଟ୍ ଯିବା ବାଟରେ ଆମେ ଦେଖିଲୁ କି ଗୋଟେ ମନ୍ଦିରକୁ ବହୁତ ଲୋକ ଯାଉଛନ୍ତି। ତ ଆମକୁ ବି ଯିବାକୁ ସେଠିକି ଇଣ୍ଟରେଷ୍ଟ ହେଲା। ମେ ବି ମାଆଙ୍କର ଇଚ୍ଛା ହିଁ ଥିଲା ସେଠିକି ଯିବା ପାଇଁ। ସେଇଟା ମା କାଳିକା ମାଆଙ୍କର ମନ୍ଦିର ଥିଲା। ତ ଆମେ ସେଠିକି ଗଲାବେଳେ ଦେଖିଲୁ କି ବହୁତ ଲୋକମାନେ ଏମିତି ଆଣ୍ଠୁ ମାଡ଼ି ଠାକୁରଙ୍କ ପାଖକୁ ଯାଉଛନ୍ତି ଦୀପ ଧରିକି। ତ ଆମେ ଯେତେବେଳେ ସେମାନଙ୍କୁ ପଚାରିଲୁ କି କ'ଣ ପାଇଁ ଯାଉଛନ୍ତି, ତ ସେମାନେ କହିଲେ କି ଯଦି କାହାର କିଛି ମନ୍ନତ ଥିବ କି ମାନସିକ ଥିବ, ସେଇଟା ପୂରଣ ହେବା ପରେ କିମ୍ବା ପୂରଣ ହେବା ପାଇଁ ଏମିତି କରାଯାଏ। ଦେନ୍ ସେଠୁ ଦର୍ଶନ ସାରି ଆମେ ପଳେଇ ଆସିଥିଲୁ ଲୋଟସ୍ ଟେମ୍ପଲ୍। ତ ଏଇଟା ଥିଲା ତା ଏଣ୍ଟ୍ରି ଗେଟ୍। ମେଲ୍ ଫିମେଲ୍ ଅଲଗା ଏଣ୍ଟ୍ରି ଥିଲା। ତାପରେ ଏଠି ଏତେ ସୁନ୍ଦର ଭ୍ୟୁ ଆସୁଥିଲା, ମାନେ ଏତେ ଫଟୋ, ଏତେ ଭିଡ଼ିଓ ସବୁ ଆମେ ଉଠେଇଛୁ, ତାର ଇମାଜିନ୍ ବାହାରେ। ଏଇ ଲୋଟସ୍ ଟେମ୍ପଲ୍ରେ 27ଟା ପାଖୁଡ଼ା ଅଛି ଆଉ 27ଟି ଯାକ ପାଖୁଡ଼ା ଧଳା ମାର୍ବଲରେ ବନାଯାଇଛି, ଯାହାକୁ ଆମେ ଶାନ୍ତି ଆଉ ଏକତାର ପ୍ରତୀକ କହିପାରିବା। ଏତେ ଫଟୋ ଭିଡ଼ିଓ ଉଠେଇ ସାରିବା ପରେ ଆମେ ଟିକେ ଥକି ଯାଇଥିଲୁ। ସେଥିପାଇଁ ଆମେ ଟିକେ ପଳେଇ ଆସିଥିଲୁ ପଇଡ଼ ପିଇବା ପାଇଁ। ଦେନ୍ ମୁଁ ଏଠି ଦେଖିଦେଲି ଗୋଟେ ୟୁନିକ୍ ଜିନିଷ, ଅରେଞ୍ଜ କଲର୍ର ପଇଡ଼, ଯେଉଁଟାକି ମୁଁ କେବେ ତ ଆଗରୁ ଦେଖିନଥିଲି, ବାକି ମୋ ହଜବେଣ୍ଡ ଦେଖିଥିଲେ। ଆପଣମାନେ ବି କେବେ ଅରେଞ୍ଜ କଲର୍ର ପଇଡ଼ ପିଇଛନ୍ତି କି ନାହିଁ, ମୋତେ ନିହାତି କମେଣ୍ଟ କରିବେ। That's all for today। ରହୁଛି, ଜୟ ଜଗନ୍ନାଥ।